ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜୁଲାଇ 1ରୁ ବଦଳିଯିବ ଏହି 5ଟି ଜରୁରୀ ଜିନିଷ। ଏହାର ସିଧା ପ୍ରଭାବ ଜନସାଧାରଣ ଉପରେ ପଡ଼ିପାରିବ। ଆସନ୍ତା ମାସରେ ବ୍ୟାଙ୍କ, ରୋଷେଇ ଏବଂ ଟଙ୍କା ସହିତ ଜଡ଼ିତ ଅନେକ ବଡ଼ ପରିବର୍ତ୍ତନ ହେବାର ଆଶଙ୍କା ରହିଅଛି, ଯାହାର ସିଧା ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିପାରେ। ହଁ ଫ୍ରେଣ୍ଡସ୍, ଜୁଲାଇ 1ରୁ ଅନେକ ଜିନିଷର ଦାମ୍ ବଢ଼ିପାରେ ଏବଂ କିଛି ନିୟମ ମଧ୍ୟ ବଦଳିପାରେ, ଯାହାର ପ୍ରଭାବ ରୋଷେଇ ଠାରୁ ଆରମ୍ଭ କରି ପକେଟ୍ ମଧ୍ୟରେ ପଡ଼ିପାରେ। ମିଡ଼ିଆ ଖବର ଅନୁଯାୟୀ ଜୁଲାଇ 1ରୁ 5ଟି ଜିନିଷରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହିସବୁ ଜିନିଷରେ ଆପଣଙ୍କ ରୋଷେଇ ଘର ମଧ୍ୟ ସାମିଲ ଅଛି, ଯାହାର ପ୍ରଭାବ ଆପଣଙ୍କ ପରିବାର ଉପରେ ପଡ଼ିବ। ତେବେ ଚାଲନ୍ତୁ ଫ୍ରେଣ୍ଡ ଜାଣିବା କ'ଣ ସେହି ଜିନିଷ ସବୁ ଯାହା ଜୁଲାଇ 1ରୁ ବଡ଼ ପରିବର୍ତ୍ତନ ଆଶଙ୍କା ରହିଛି। ନମ୍ବର 1, ଗ୍ୟାସ୍ ସିଲିଣ୍ଡର ହେବ ମହଙ୍ଗା। ସବୁ ମାସ ପରି ଜୁଲାଇ ମାସରେ ମଧ୍ୟ ଗ୍ୟାସ୍ ସିଲିଣ୍ଡରର ଏକ ନୂଆ ଦାମ ନିର୍ଦ୍ଧାରିତ କରାଯିବ, ଯାହା ଅନୁସାରେ ରୋଷେଇ ଗ୍ୟାସ୍ର ଦାମ୍ ବଢ଼ିପାରେ। ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଜୁନ୍ ମାସରେ ମଧ୍ୟ ରୋଷେଇ ଗ୍ୟାସ୍ର ଦାମ୍ ବଢ଼ିଥିଲା, କିନ୍ତୁ ଏବେ ପୁଣି ଥରେ ଜୁଲାଇ 1ରୁ ଏହାର ବୃଦ୍ଧି ହେବ, ଯାହାର ପ୍ରଭାବ ଲୋକମାନଙ୍କ ଉପରେ ସିଧା ପଡ଼ିପାରିବ। ନମ୍ବର 2, ବ୍ୟାଙ୍କରେ ବଦଳିବ ଏହି ନିୟମ। RBI ନୂଆ ଗାଇଡ୍ଲାଇନ୍ ବିଦ୍ୟମାନ କରିବା ସହିତ ଗ୍ରାହକଙ୍କ ଚେକ୍ବୁକ୍ ଏବଂ ସୁବିଧାମାନ ଦେବା ପାଇଁ ବ୍ୟାଙ୍କମାନଙ୍କୁ ଆଦେଶ ଦେଇଅଛି। ଏହା ଅନୁସାରେ ବ୍ୟାଙ୍କ ଗ୍ରାହକମାନଙ୍କୁ ନିମ୍ନତମ ଅର୍ଥ ରଖିବା ପାଇଁ କହିବେ ନାହିଁ, ଅର୍ଥାତ୍ ସ୍ପଷ୍ଟ ଅଟେ ଯେ ଫ୍ରେଣ୍ଡ ଏଥର ଚେକ୍ବୁକ୍ ନେବା ପାଇଁ ଆପଣଙ୍କୁ ବ୍ୟାଙ୍କର ନିୟମ ଅନୁସାରେ ନିମ୍ନତମ ଅର୍ଥ ରଖିବାକୁ ପଡ଼ିବ ନାହିଁ। ନମ୍ବର 3, ସୁଧ ହେବ କମ୍। ଯଦି ଆପଣ ଛୋଟ ଛୋଟ ଜମା କରି ବହୁତ ଲାଭ କରୁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ଝଟକା ଲାଗିପାରେ। ହଁ ଫ୍ରେଣ୍ଡ, ଜୁଲାଇ 1ରୁ ଛୋଟ ଛୋଟ ଜମାରେ ସୁଧ ମିଳିବା କମିଯିବ, ଯେଉଁଥିରେ ଆପଣଙ୍କ ଲାଭ ମଧ୍ୟ କମିଯିବ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଫ୍ରେଣ୍ଡସ୍, ମୋଦି ସରକାର ସ୍ମଲ୍ ସେଭିଙ୍ଗ ସ୍କିମ୍ରେ ସୁଧ ଦର କମେଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର ପ୍ରଭାବ ସାଧାରଣ ନାଗରିକ ଉପରେ ପଡ଼ିପାରେ। ଏହା ଦେଶର ଅର୍ଥବ୍ୟବସ୍ଥାକୁ ସୁଚାରୁ ରୂପେ ଚଳାଇବା ପାଇଁ କରାଯାଉଛି, ଯାହାକୁ ନେଇ ମୋଦି ସରକାର ଶୀଘ୍ର ହିଁ ଘୋଷଣା କରିବେ। ନମ୍ବର 4, କାର୍ ହେବ ମହଙ୍ଗା। ଯଦି ଫ୍ରେଣ୍ଡସ୍ ଆପଣ କାର୍ କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଶୀଘ୍ର କିଣି ନିଅନ୍ତୁ, ନଚେତ୍ ଜୁଲାଇ 1ରୁ କାର୍ ଦାମ୍ ବଢ଼ିଯିବ ଏବଂ ଆପଣଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିବ। ପ୍ରକୃତରେ ଫ୍ରେଣ୍ଡସ୍, ଅଟୋମୋଟର କମ୍ପାନୀ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ତା'ର ପାସେଞ୍ଜର ଭେହିକଲ୍ର ଦାମ୍ 36,000 ଟଙ୍କା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଏହି କମ୍ପାନୀର କାର୍ ଇତ୍ୟାଦି ସବୁ ମହଙ୍ଗା ହୋଇଯିବ ଏବଂ ଆପଣଙ୍କୁ ନୂଆ ଦାମ୍ ଅନୁସାରେ ଟଙ୍କା ଦେବାକୁ ପଡ଼ିବ। ଶେଷରେ ଫ୍ରେଣ୍ଡସ୍, RTGS ଏବଂ NEFTକୁ ନେଇ ନୂଆ ପରିବର୍ତ୍ତନ। ଯଦି ଆପଣ ଅନଲାଇନ୍ରେ ନେଣଦେଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ହଁ ଫ୍ରେଣ୍ଡସ୍, ଏବେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅନୁସାରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଆପଣଙ୍କୁ ଜୁଲାଇ 1ରୁ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଫ୍ରେଣ୍ଡସ୍, RBI ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାର ଶୁଳ୍କ ଜୁଲାଇ 1ରୁ ବନ୍ଦ କରିବା ପାଇଁ ଘୋଷଣା କରିଛି, ଯାହାଫଳରେ ଏବେ ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ ବୃଦ୍ଧି ହେବ ଏବଂ ନୂଆ ଭାରତ ଡିଜିଟାଲ୍ ଇଣ୍ଡିଆ ଦିଗକୁ ଏକ ପାଦ ଆଗେଇବ। ତ ଫ୍ରେଣ୍ଡ, ଜୁଲାଇ 1ଠାରୁ ଏହି 5ଟି ବଡ଼ ଘୋଷଣା ହେବା ପାଇଁ ଯାଉଛି, ଯାହାର ସିଧା ପ୍ରଭାବ ଜନସାଧାରଣ ଉପରେ ପଡ଼ିପାରେ। ଯଦି ଫ୍ରେଣ୍ଡସ୍ ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ଶେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।